ଟିଟିଲାଗଡ଼ ଜେଲ୍ରୁ ଦୁଇ କଏଦୀ ଫେରାର ଘଟଣା ପଛରେ ରହିଛି ଜେଲ୍ କର୍ମଚାରୀଙ୍କ ହାତ। ବିନା ସହଯୋଗରେ କାନ୍ଥ ଡେଇଁ ହତ୍ୟା ଅଭିଯୁକ୍ତ ଫେରାର ହୋଇପାରିବେ ନାହିଁ। ଚାରି ନମ୍ବର କାନ୍ଥରୁ ସିଡି ଯୋଗେ କଏଦୀ ଖସି ପଳାଇଛନ୍ତି। ଘଟଣାର ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ କହିଛନ୍ତି ପଶ୍ଚିମାଞ୍ଚଳ ଜେଲ୍ ଡିଆଇଜି କୁଳମଣି ବେହେରା। ରବିବାର ଟିଟିଲାଗଡ଼ ଜେଲ୍ ଭିତରୁ କଏଦୀ ସମ୍ଭାବନା ରଣା ଏବଂ ସୁମିତ ବିହାରୀ ଫେରାର ହୋଇଯାଇଛନ୍ତି। ସିନ୍ଧେକେଲା ଅଞ୍ଚଳର ବହୁଚର୍ଚ୍ଚିତ ନରବଳିର ଅଭିଯୁକ୍ତ ଏହି ଦୁଇଜଣ ଦୀର୍ଘ ଚାରି ବର୍ଷ ହେଲା ଟିଟିଲାଗଡ଼ ଉପକାରଗାରେ ରହିଥିଲେ। କଏଦୀ ଫେରାର ହେବାର 48 ଘଣ୍ଟା ବିତିଲାଣି, ହେଲେ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କର ପତ୍ତା ପାଉନି ପୋଲିସ। ଘଟଣାରେ କେବେ ହେବ କାର୍ଯ୍ୟାନୁଷ୍ଠାନ ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଜେଲ୍ରେ ଲାଗିଥିବା ସିସିଟିଭି କ୍ୟାମେରା ମଧ୍ୟ ଠିକ୍ ଭାବେ କାମ କରୁନଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆସୁଛି ଯେ ଏମ୍ପ୍ଲୋଇ ମାନେ ବି କିଛି ସଂଶ୍ଲିଷ୍ଟ ଅଛନ୍ତି, ଦେଖିବା ସେଟା ତଦନ୍ତ ଚାଲିଛି। ତାଙ୍କର ଲୋ ଫଣ୍ଡ ଅଛି, ତାଙ୍କର କିଛି ନହେଲେ ଜଣେ ଯାଇପାରିବ ଚାଲିଛି ଆଜ୍ଞା। ଏବେ ଫାଇନାଲ ହଉ, ମୁଁ କହିବି ଆପଣଙ୍କୁ ସବୁ କହିବି, ଅପେକ୍ଷା କରନ୍ତୁ ଟିକେ। ଆମେ ଦେଖୁଛୁ ଚାରି ନମ୍ବର କାନ୍ଥ ଦେଇକି ସିଡି ପକେଇ ସେ ଯାଇଛି, ମୁଁ ଇନକ୍ୱାରି ଚାଲିଛି ଆପଣଙ୍କୁ କହିବି। ସିସିଟିଭି ରହିଛି, ସିସିଟିଭି ଡିଲେଟ୍ ହେଇଯାଇଛି, ମୁଁ ସବୁ ଦେଖେ। ଆମର ତଦନ୍ତ ଜାରି ରହିଛି ଏବଂ ଆମର ଏସ୍ପି ବଲାଙ୍ଗୀର ସାର୍ଙ୍କର ନେତୃତ୍ୱରେ ଆମର ସ୍ପେଶିଆଲ ତିନିଟା ଟିମ୍ ଗଠନ କରାଯାଇଛି, ଯେଉଁଟା ବର୍ତ୍ତମାନ ମଧ୍ୟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଆମର ନେବରିଂ ଡିଷ୍ଟ୍ରିକ୍ଟରେ ରେଡ୍ରେ ଅଛନ୍ତି ଏବଂ ପୁଲିସ ସମସ୍ତ ପ୍ରକାର ପଦକ୍ଷେପ ନେଉଛି, ଯେଉଁଥିରେ ସେମାନଙ୍କୁ ଆମେ ଇମିଡିଏଟ୍ଲି ଆପ୍ରିହେଣ୍ଡ କରିପାରିବୁ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।